जय जगन्नाथ। पारଳାର ଚିତ୍ରକଳାର ଇତିହାସ ପୃଷ୍ଠା ଯଦି ଅବଲୋକନ କରିବା ତାହେଲେ ଏକ ପ୍ରକାର ଗୋଲାକୃତି ତାସ ବା ଏକ ଗୋଲାକୃତି ସାର ବିଷୟରେ ଆମେ ନିଶ୍ଚୟ ଜାଣିବାକୁ ପାଇବା। ଆଜ୍ଞା ହଁ, ଦିବାକର ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ପୁଣ୍ୟପୀଠ ପାରଳା ତୃତୀୟ ଭାଗ, ଏଥିରେ ମୁଁ ପାଇଲି ଗଞ୍ଜପା ବିଷୟରେ ଏବଂ ଯେତେବେଳେ ଜାଣିଲି ଯେ ଏକ ପ୍ରକାର ଗୋଲାକୃତି ତାସ ବା ସାର ଅଛି ଯାହାକି ପାରଳାଖେମୁଣ୍ଡି ପ୍ରସିଦ୍ଧ, କିନ୍ତୁ ବର୍ତ୍ତମାନ କେଉଁମାନେ ଏହାକୁ ତିଆରି କରନ୍ତି, କେଉଁଭଳି ପଦ୍ଧତିରେ ନିର୍ମାଣ କରନ୍ତି, ଏହା ଜାଣିବାକୁ ମୁଁ ପହଞ୍ଚିଥିଲି ଚିତ୍ରକାର ସାହି। ଚାଲନ୍ତୁ ମିଶିକି ଦେଖିବା। ମୁଁ ଆଉ ମୋ ସାଙ୍ଗ ଯାଇ ପହଞ୍ଚିଥିଲୁ ଚିତ୍ରକାର ସାହିରେ ଏବଂ ଭେଟ କରିଥିଲୁ ଜଣେ ଅନନ୍ୟ ଚିତ୍ରକାରଙ୍କ ସହ, ବିନ୍ଧାଣୀ ମଉସାଙ୍କ ସହ। ପରମ୍ପରା ମାନେ ଆମର ଜେଜେବାପା, ତାଙ୍କ ବାପା ଆଉ ଆମ ବାପା ଏମିତି ହେଇକି ପରମ୍ପରା ଚାଲିଛି। ଆମ ପିଲାମାନେ ବି ଏଇ କାମ କରୁଛନ୍ତି। ଆଉ ଏଇ କାମରେ ବି ମୁଁ ବହୁତ ଆଡ଼େ ବୁଲିକି ଆସିଛି। କମ୍ପଲସରି ମାନେ ସବୁ ଜାଗାରେ ସବୁ ଷ୍ଟେଟ୍ରେ 2 ଥର ଥରେ ଲେଖେ ଯାଇକି ଆସିଛି, କିନ୍ତୁ ଦିଲ୍ଲୀ 27 ଥର ଯାଇଛି ଏଇ କାମରେ। ଆଉ ଏଇଟା କ'ଣ ହୁଏ, 2ଟା କପଡ଼ା କଟନ୍ କପଡ଼ା 2ଟାକୁ ଆଉ ତେନ୍ତୁଳି ମଞ୍ଜି ଆପୁଚିର ଅଠାରେ ଏଇଟାକୁ ଚିପା ହେଉଛି। ସେଇଟା ପଟ ତିଆରି ହେବ। ପଟ ତିଆରି ହେଲା ପରେ ତାକୁ ଖଳି ଦିଆହେବ। ଖଳି ଦେଲା ପରେ ମୋଲ୍ଡିଂରେ ରାଉଣ୍ଡ ସେପ୍ରେ ମୋଲ୍ଡିଂ ଅଛି, ମୋଲ୍ଡିଂ ଦ୍ୱାରା ଏଗୁଡ଼ାକୁ ବାହାର କରାହେଉଛି। ତାପରେ ଏଗୁଡ଼ାକୁ ମାନେ ପଲିସ୍ କରିକି ଗୋଟେ ପଥର ଦ୍ୱାରା ଏଗୁଡ଼ା ସବୁ ପଲିସ୍ କରିକି ତାପରେ କଲର୍ ଦିଆହେଉଛି। ଏଇସବୁ କଲର୍ ଦେଇକି ଏସବୁ ଫିଗର ତିଆରି ହେବ। ତାପରେ ଲାଖ ପଲିସ୍ ହେବ। ଲାଖ ପଲିସ୍ ଦ୍ୱାରା ଏଗୁଡ଼ା ସବୁ ତିଆରି ହୁଏ। ଏଥିରେ ଆମର ମାନେ ଅଷ୍ଟମଲ ହେଉଛି, ଦଶାବତାର ହେଉଛି, ନବଗ୍ରହ, 12 ରାଶି, ରାମାୟଣ ଆଉ ଦେବାଦେବୀଙ୍କ ଉପରେ 10 ମହାବିଦ୍ୟା, ନବଦୁର୍ଗା, ଚିଡ଼ିଆ ଗଞ୍ଜପା, ବିଭିନ୍ନ ପ୍ରକାର କରୁଛୁ। ଏଗୁଡ଼ାକ ଆମର ବାହାରକୁ ସବୁ ଯାଉଛି। ଆଉ ଚିତ୍ରକାର ସାହିରେ ମାତ୍ର 2 ଜଣ ବ୍ୟକ୍ତି ବିଶେଷଙ୍କୁ ମୁଁ ପାଇଲି। ଜଣେ ହେଉଛନ୍ତି ଶ୍ରୀଯୁକ୍ତ ସୀମାଞ୍ଚଳ ବିନ୍ଧାଣୀ ରତ୍ନ ଏବଂ ଅନ୍ୟ ଜଣେ ହେଉଛନ୍ତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ବିନ୍ଧାଣୀ ରତ୍ନ। ଏହାଛଡ଼ା ଅନ୍ୟମାନେ ଯେଉଁମାନେ ଚିତ୍ରକାର ପରିବାରରୁ ଆସୁଛନ୍ତି ସେମାନେ ତାଙ୍କ ପୂର୍ବ ପିଢ଼ିରେ ଏହି ଗଞ୍ଜପା ପ୍ରସ୍ତୁତିକୁ ବନ୍ଦ କରିଦେଇଛନ୍ତି ବା ସ୍ଥଗିତ କରିଦେଇଛନ୍ତି, କାହିଁକିନା ଏଥିରେ ଆମେ ତାଙ୍କୁ ପ୍ରୋତ୍ସାହନ ଦେଇପାରିଲେ ନାହିଁ। କିନ୍ତୁ ଗଞ୍ଜପା ଛଡ଼ା ଅନ୍ୟ ଚିତ୍ରକାର ପରିବାର କ'ଣ କ'ଣ କରନ୍ତି ଆସନ୍ତୁ ଦେଖିବା। ତାଳପତ୍ରରେ ନିର୍ମିତ ସୁନ୍ଦର ମୁକୁଟ, ଗାଇରମା ବା କେଦାର ଗୌରୀ, ସୁନ୍ଦର ପଟ ପ୍ରସ୍ତୁତି ଏବଂ ଅବତାର ଅଙ୍କନ, ଏହିସବୁ କେବଳ ଚିତ୍ରକାର ସାହିରେ ନୁହଁ, କବିଚନ୍ଦ୍ର ସାହିରେ ମଧ୍ୟ ଏସବୁ ଜଣେ ପରିବାର କରନ୍ତି। ଏସବୁକୁ ଆଖି ଆଗରେ ରଖି ଆମେ ଏମାନଙ୍କୁ ପ୍ରୋତ୍ସାହନ ଦେବା ଆବଶ୍ୟକ, ଜନତା ଏବଂ ଉଭୟ ସରକାର। ଜୟ ଜଗନ୍ନାଥ, ଜୟ ପାରଳା।